ଅସ୍ତ୍ର ବ୍ୟବହାର କରୁନାହୁଁ ଆମେ, ଯେହେତୁ ଆମର ପରିବାର ଲୋକ। ଯେହେତୁ ଆମେ ଭାବିବୁ ଯେ ଏମାନେ ସୁଧରିବେ ନାହିଁ ଏବଂ ଓଡ଼ିଶାର ମଙ୍ଗଳ ଚାହିଁବେ ନାହିଁ, ଓଡ଼ିଶାବାସୀଙ୍କର ମଙ୍ଗଳ ଚାହିଁବେ ନାହିଁ ଏବଂ ସରକାରକୁ ଅପଦସ୍ଥ କରିବା ପାଇଁ ବାକି କାମ ଛାଡ଼ିକରି ଏକମାତ୍ର କାମ ଭାବରେ ଅନ୍ୟ ଦଳ ଦ୍ୱାରା ପ୍ରେରିତ ହୋଇକରି କରିବି, ତାପରେ ତ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି। ସେ ଅସ୍ତ୍ର ସମ୍ଭାଳି ପାରିବେ ନାହିଁ। ମୁଁ ସବୁ ଅସ୍ତ୍ର ବର୍ତ୍ତମାନ କାହିଁ ଖୋଲିଦେବି? ମୋର ତୁଣି ଭିତରେ ଗୁଡ଼ିଏ ଅସ୍ତ୍ର ଅଛି ଏବଂ ଇଏ ପ୍ରାଣୀମାନେ କେଉଁ ଅସ୍ତ୍ରରେ ସିଧା ହେଇଯିବେ, ସେଇ ଅସ୍ତ୍ର ବାହାର କରିବୁ। ଆଉ ଛୋଟ ଯେବେ ଆପଣ କହିବେ ବାହାର କରିଦେବା। ଯଦି ସୋମବାର ଏମାନେ ଯୋଗ ନ ଦେଲେ? ବିଶୃଙ୍ଖଳା ପାଇଁ ଆକ୍ସନ ନିହାତି ଆବଶ୍ୟକତା କହୁଛନ୍ତି ଆପଣ। ଶୃଙ୍ଖଳାର ବିକଳ୍ପ ନାହିଁ। ବିଶୃଙ୍ଖଳା ଆଚରଣ ଦଣ୍ଡିତ ହେବା କଥା। ତେଣୁ ତୁଳି ଭିତରୁ ଅସ୍ତ୍ର ବାହାରି ସାରିଲାଣି। ଆଉ ଯଦି ଏଇ ସୋମବାର ଦିନ ପୁଣି ସେମାନେ ଅନ୍ୟମାନଙ୍କ ଉପରେ ଚାପ ପ୍ରୟୋଗ କରିବେ ଏବଂ କାର୍ଯ୍ୟ ବନ୍ଦ କରିକରି ଲୋକଙ୍କୁ ହଇରାଣରେ ପକାଇବେ, ତାହେଲେ ବହୁତ ବଡ଼ ବଡ଼ ଅସ୍ତ୍ର ଆକୁ ସୋମବାର ଦିନଟା ଏମାନେ ଦେଖିବେ।